ଝଡ଼ ଗଲା ପରେ ଜଣାପଡ଼େ କି କ୍ଷତି କେତେ ହୋଇଛି। ସେହିପରି କ୍ରୋଧୀ ବ୍ୟକ୍ତି ଶାନ୍ତ ହେଲା ପରେ ଜଣାପଡ଼େ କେତେ ଭୁଲ ହୋଇଛି। ଅଜବ କଥାଟିଏ, କାହା ପାଖରେ ଏଠି ଟାଇମ୍ ନାହିଁ, ତଥାପି ଏଠି ଟାଇମ୍ ପାସ୍ ହୋଇଯାଏ। ଯଦି କଠୋର ପରିଶ୍ରମ ଆପଣଙ୍କର ଅସ୍ତ୍ର ହୁଏ, ତାହେଲେ ସଫଳତା ଦିନେ ଆପଣଙ୍କର ପାଦ ଛୁଇଁବ। ସଂଘର୍ଷ ଜୀବନରେ କୌଣସି କାର୍ଯ୍ୟରେ ଯନ୍ତ୍ରଣା ତ ନିଶ୍ଚୟ ହୋଇଥାଏ, କିନ୍ତୁ ସଫଳତାର ଭିନ୍ନ ଅନୁଭବ ସବୁଦିନ ପାଇଁ ରହିଥାଏ। କେବେ ବି ସଂଘର୍ଷ କରିବା ଛାଡ଼ନ୍ତୁ ନାହିଁ, କାରଣ ଆପଣ ଆଜି ଯାହା ସଂଘର୍ଷ କରୁଛନ୍ତି ତାହା ଆସନ୍ତାକାଲିର ଶକ୍ତିକୁ ବିକାଶ କରିଦେବ, ଆଉ ସେହି ଆସନ୍ତାକାଲି ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେବାର ସାମର୍ଥ୍ୟ ରଖୁଛି। ନିଜ ଶକ୍ତି ଉପରେ ଭରସା ରଖନ୍ତୁ, କାରଣ ଅନ୍ୟର ଶକ୍ତି ଉଦ୍ଧାରରେ ଆଣିଥିବା ପଇସା ଭଳି କେତେବେଳେ ବି ସୁଧ ସହ ଫେରାଇବାକୁ ପଡ଼ିପାରେ, ଯାହା ପାଖରେ ନଥିଲେ କେବଳ ଅପମାନ ମିଳିଥାଏ। ବୁଦ୍ଧିମାନ ବ୍ୟକ୍ତି ଚୁପ୍ ରହିଥାନ୍ତି, ସମ୍ପୂର୍ଣ୍ଣ ଜାଣିଥିବା ବ୍ୟକ୍ତି ଉତ୍ତର ଦେଇଥାନ୍ତି, କିନ୍ତୁ ମୂର୍ଖ ସର୍ବଦା ଯୁକ୍ତି କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।